ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗ୍ରାମର ଜଗନ୍ନାଥ ସାମନ୍ତରାୟ ପିଲାଟି ବେଳୁ ଭଲ ବ୍ୟବସାୟୀ ହେବାର ସ୍ୱପ୍ନ ଦେଖୁଥିଲେ। ଚାକିରି କରି ପରାଧୀନ ହେବା ଅପେକ୍ଷା ବ୍ୟବସାୟ କରି ସ୍ୱାଧୀନ ଭାବରେ ବଞ୍ଚିବା ତାଙ୍କର ଥିଲା ଲକ୍ଷ୍ୟ। ସେଥିପାଇଁ ପାଠ ଛାଡ଼ି ବ୍ୟବସାୟ କରିବା ପାଇଁ ଅଣ୍ଟା ଭିଡ଼ିଲେ। ଘରୁ ମାତ୍ର 5000 ଟଙ୍କା ନେଇ ଏହି କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ସେହି କୁକୁଡ଼ା ଏବେ ତାଙ୍କୁ ଭଲ ବ୍ୟବସାୟୀରେ ପରିଣତ କରିପାରିଛି। ଆମେ ଯେତେବେଳେ ମୁଁ ଛୋଟିଆ ଥିଲି ସେତେବେଳେ ଗୋଟେ ଗାଁରେ ଦେଖୁଥାଏ, ଆମେ ଗାଁ ଗହଳିରେ ଲୋକମାନେ ରଖନ୍ତି ଅଳ୍ପ 10-5 କୁକୁଡ଼ା। ସେ ଛୋଟିଆ ବେଳୁ ଆମର ଗୋଟେ ମୋର ଗୋଟେ ଟାର୍ଗେଟ୍ ଥିଲା ଯେ ଆମେ ଗୋଟେ ବଡ଼ ଫାର୍ମ କରିବା, ଆଉ ଗୋଟେ ସ୍ୱପ୍ନ ଗୋଟେ ନେଇକି ଆମେ ଚାଲିଥିଲେ। ତେଣୁ ତା'ପରେ ପାଠ ପଢ଼ିଲା ପରେ ବି ଆମେ ଭାବିଲେ ମୁଁ ନା ଚାକିରି ଫାକିରି କରିବାନି। ସେତେବେଳେ ଆମେ ଆରମ୍ଭ କରିଥିଲେ ପାଖାପାଖି 1.5 ଲକ୍ଷ ଟଙ୍କାରେ ମାସକୁ, ଆମର ବର୍ତ୍ତମାନ ଏଇ 50-60 ହଜାର ଟଙ୍କା ଏମିତି ହୋଇଯାଉଛନ୍ତି। ମୁଁ ବେକାର ବସିଥିଲି ଘର ପାଖରେ, କାମ କିଛି ପାଉନଥିଲି। ଜଗନ୍ନାଥ ଭାଇ ମୋତେ ଡାକିଲେ କାମକୁ ଆସିବି, ମୁଁ କହିଲି କାମକୁ ଯିବି। ମୁଁ ଘର ପାଖରେ ମୋର ଛୁଆ ପିଲା ଖାଇବା ପାଇଁ ଅସୁବିଧାରେ ପଡ଼ୁଛନ୍ତି, ତ ଆସିଲି ଏଠି କାମ କରିଲା କାମ କରୁଛି। ପ୍ରାୟ 30,000 ଭିତରେ କୁକୁଡ଼ା ବିକ୍ରି ହେଉଛି। ଜଗନ୍ନାଥଙ୍କ ଫାର୍ମରେ 5 ପ୍ରକାରର ଦେଶୀ କୁକୁଡ଼ା ସହିତ ବିଦେଶୀ RIR, FFG, କଡ଼କନାଥ, କେରଳ ବ୍ରିଡ୍, ଆଷ୍ଟ୍ରଲ, ଟର୍କି, ସିଲ୍କି, ଗିନିଫଲ୍ କୁକୁଡ଼ା ଏବଂ ଇଣ୍ଡିଆନ୍ ରନର୍, ଖାକି, କେମ୍ବେଲ୍, ହ୍ୱାଇଟ୍ ପେକିଂ ଭଳି ବିଭିନ୍ନ ପ୍ରକାରର ବତକ ରଖି ବ୍ୟବସାୟ କରୁଛନ୍ତି। ବିଶାଖାପାଟଣା ଏବଂ କଲିକତାର 2 କମ୍ପାନୀ ସହିତ ସମ୍ପର୍କ ସ୍ଥାପନ କରି ଅଣ୍ଡା ଫୁଟାଇ ଛୁଆଗୁଡ଼ିକୁ ନିଜ ଫାର୍ମରେ ରଖି ବ୍ୟବସାୟ କରୁଛନ୍ତି ଜଗନ୍ନାଥ। ଆମ ଘର ହେଉଛି ବେଙ୍ଗଲୋର, ବେଙ୍ଗଲୋର ଆସି କାମ କରୁଛନ୍ତି। ହଁ, ଏଠି କାମ କରୁଛନ୍ତି। ଆମ ସେଠି ଆମ ଘରର ବି ମାଲ ଦେଇ ଆସେ, ଏଠାରୁ ନେଇକି ଘର ଲୋକ ସେଠି ବିକ୍ରି କରନ୍ତି। ହଁ, ବିକ୍ରି ବି କରନ୍ତି। ହଁ, ହାଲକା କାମ, ବେଶୀ ବାହାର ନୁହେଁ। ଖାଲି ମାସକୁ ଥରେ ନେଖା ମାଲ ଆସେ, ସେଆକୁ ଖାଲି ଟ୍ରେପ୍ରେ ଏହା ଦେଖାଶୁଣା ହୁଏ, ଆଉ ଟ୍ରେପ୍ରେ ଅସ୍କରା ହୁଏ, ସେଆକୁ ଧୁଆ ହୁଏ। ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ କିଛି କରିବା ପାଇଁ ଚେଷ୍ଟା କରି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଯୁବପିଢ଼ିମାନଙ୍କୁ ପରାମର୍ଶ ଦେଇଛନ୍ତି। ପାଠ ପଢ଼ି ଚାକିରି ପଛରେ ନ ଗୁଡ଼ାଇ ଦେଶୀ ବିଦେଶୀର ବିଭିନ୍ନ ପ୍ରକାର କୁକୁଡ଼ା ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଆଖପାଖର ପିଲାଙ୍କୁ ଦେଇଛନ୍ତି ନିଯୁକ୍ତି, ଯାହା ଆଜି ଯୁବପିଢ଼ିଙ୍କ ପାଇଁ ବେଶ ଉଦାହରଣ ସାଜିଛନ୍ତି ଜଗନ୍ନାଥ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।